ନମସ୍କାର। ଥରେ ଗୋଟେ ପୁଅ କ'ଣ ହେଇଛି ନା, ସ୍କୁଲରୁ ଆସିଲା, ତା ବାପାଙ୍କୁ ପଚାରିଲା, "ବାପା, ବିକାଶ, ବୃଦ୍ଧି, ସଫଳତା ଗୋଟେ ନା ଅଲଗା ଅଲଗା?" ତା ବାପା କ'ଣ କଲେ ନା, ଦୁଇଟି ଚାରା ଆଣିକି ଦେଲେ ତାକୁ। ଦୁଇଟି ଗେଣ୍ଡୁ ଚାରା ଆଣିକି ଦେଲେ। ତ କହିଲେ, "ଗୋଟେ ଘରେ ଲଗା, ଗୋଟେ ବାହାରେ ଲଗା। ବର୍ଷା ଦିନ, ଗୋଟେ ଘରେ ଲଗା, ଗୋଟେ ବାହାରେ ଲଗା।" ତ ସିଏ ସେୟା କଲା। ଗୋଟେ ଘରେ ଲଗେଇଲା, ଗୋଟେ ବାହାରେ ଲଗେଇଲା। ଘରେ ଲାଗିଥିବା ଗଛ ମାଳି ପାଣି ଦିଏ ସବୁ ଘରେ। ବାହାରେ ଲାଗିଥିବା ଗଛ ବର୍ଷା ଯୋଗୁଁ ସିଏ ବି ଉଠିଲା, ଇଏ ବି ଉଠିଗଲା। ତ କ'ଣ ହେଲା? ବାପା କହିଲେ, "ଏଇଟା ହେଉଛି ବୃଦ୍ଧି, ଏଇଟା ହେଉଛି ବୃଦ୍ଧି।" କିଛି ଦିନ ଗଲା। ମାଳି କ'ଣ କଲା ଯେ ଚାରିପଟେ, ଘରେ ଯେଉଁ ଗଛଟି ଲାଗି ଚାରିପଟେ ଘାସ ଫାସ ସବୁ ଉପାଡ଼ି ଦିଏ, ଭଲରେ ଯତ୍ନ ନିଏ। ସେ ଗଛଟା ବହୁତ ହୃଷ୍ଟପୃଷ୍ଟ ହେଇକି ବଢ଼ିଲା। କିନ୍ତୁ ବାହାରେ ଲାଗିଥିବା ଗଛ କେହି କେୟାର ନେଲେନି। ମନ ଇଚ୍ଛା ଚାରିପଟେ ଘାସ ଫାସ ଉଠିଲା, ତ ସେ ସେତେ ଭଲରେ ଉଠି ପାରିଲାନି। ବାପା କହିଲେ, "ଏଇଟା ହେଲା ବିକାଶ।" ତାପରେ କିଛି ଦିନ ପରେ ବାହାରେ ଥିବା ଗଛଟି ବର୍ଷା ବର୍ଷି ହେଲାନି, ଗଛଟି ମରିଗଲା। ଘରେ ଲାଗିଥିବା ଗଛଟି ଉପଯୁକ୍ତ ଯତ୍ନ ପାଇଁ ଭଲରେ ବଢ଼ିଲା ଏବଂ ଭଲ ଭଲ ଫୁଲ ଦେଲା। ବାପା କହିଲେ, "ଏଇଟା ହେଲା ସଫଳତା।" ପୁଅ କିଛି ବୁଝିପାରିଲାନି। ବାପା କହିଲେ, "ଗ୍ରୋଥ୍ ବା ବୃଦ୍ଧି ସମସ୍ତଙ୍କର ହେଇପାରିବ, କିନ୍ତୁ ସେଇ ବୃଦ୍ଧିରେ ଯଦି ପରିଶ୍ରମ ମିଶ୍ରଣ ହେଇଗଲା, ସେଇଟା ହେବ ବିକାଶ, ସେଇଟା ହେବ ବିକାଶ। ଏବଂ ସେଇ ବିକାଶରେ ଯଦି ନିରବଚ୍ଛିନ୍ନଟା ଯୋଡ଼ି ହେଇଯିବ, ସେଇଟା ହେଲା ସଫଳତା।" ନମସ୍କାର।